ମା ବୋଲି ଯାର ନାମ ମହୁଠୁ ମିଠା ଯା ପ୍ରେମ ନେଇପାରେ ନାହିଁ ଜମ ମା ପ୍ରେମ ଅନ୍ୟତମ। କୁଆଁ କୁଆଁ କାନ୍ଦି ରଡ଼ି ଛାଡୁଥିଲା ଜଗନ୍ନାଥ ଥନ ଭାଙ୍ଗି କ୍ଷୀର ତାକୁ ଦେଉଥିଲା ଜଗନ୍ନାଥ। କାନିରେ ଘୋଡ଼େଇ ତାକୁ ରଖୁଥିଲା ଜଗନ୍ନାଥ ଉପାସରେ ରହି ତାକୁ ଖୋଉଥିଲା ଜଗନ୍ନାଥ। ଯେବେ ମୁଣ୍ଡକୁ ତା ହାତ ପାଇଗଲା ଭାରିଜା ପ୍ରେମରେ ମାକୁ ନିନ୍ଦିଲା ନିଜ ସୁଖେ ପୁଅ ଆନନ୍ଦିତ। ମାର ବିକଳ୍ପ ନାହିଁ ଏ ସଂସାରେ ଜଗନ୍ନାଥ।